हाँ हाँ चार्टर टावर काम सरी जाइछि तो वेरी गुड वेरी गुड ଏବେ ଆଉ ଗୋଟେ ଟାୱାର କାମ ଏମିତି ଟାୱାର ଉପରେ ଟାୱାର ପିଟି ଚାଲିବା ହଁ ହଁ ଏ ନାଇଁ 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 ଏ ମୋରି ଜେସିବି ଟା ଭାଇ ଭାଇ ତମ ଜେସିବି ଟା ବାଲା କାମଟା ଖାନ୍ତୁ ବାସ୍ ହଁ ଭାଇ ଏଇଟା ବି ତମର ନା ହଁ ଏଇଟା ଗଲା ହଁ ମୋରି ବା ଭଲ ଆଉ କଣ କେମିତି ଅଛି ମୁଁ ଭଲ ଅଛି ପ୍ରଭୁଙ୍କ ଦୟାରୁ ଭଲରେ ଅଛି ହଁ ମୁଁ ଦେଖିପାରୁଛି ଏଇ ବା ସେଇ ଭଙ୍ଗା ବାଇକ୍ ଏଇ ଗୋଟେ କାର ଆଣିଥିଲି ଆଉ ଗୋଟେ କାର କାଲି ଆଣୁଛି ପରିଶ୍ରମ କରୁଛ ମୁଁ ଜାଣିଛି ତମେ ଏବେ ଏଇ ପେପରରେ ବାହାରିଥିଲା ବା ଏଇ ତମ ଇଏଟା ହବନି ତୋର ଭଳିଆ ନା କଣ ରେ ଲିଟୁ ଆସିଲେ ଟିକେ କାମ ଅଛି ନା ମୁଁ ଯାଇପାରିବିନି ମୁଁ ବା ପୁଅକୁ ଟ୍ୟୁସନ ନବାକୁ ଯାଉଛି ଇଏ ଭାଉଜ କହିଥିଲା ପରିବା ଦିଟା ନେଇ ଅନେଇଲୁ ସେ ଟ୍ୟୁସନ ପରିବା ଆଉ ଘର ଆଜି ଦେଖ ମତେ କୋଉଠି ଥିଲି ଆଜି କୋଉଠି ଅଛି କୋଉଠି ଏଇଠି ତ ଠିଆ ହେଇଛି ଆଉ କୋଉଠି ଅଛି ଏଇଠି ସିନା ଏବେ ଠିଆ ହେଇଛି ଯୋଉ ଆମର କୋଟି କୋଟି କଣ ଧୀରୁ ଭାଇ ଅମ୍ବାନୀ ତାର ସବୁଆଡେ କାର ଟ୍ରକ ବସ ପ୍ରତ୍ୟେକ ବ୍ରାଣ୍ଡ ରେ ସବୁ ଲାଗିଛି ସିଗ୍ନେଚର ଜାଣିଛି ତାପରେ ପରେ ଲାଗିବ ଫୁଲାର ସିଏ ଥିଲା ଧୀରୁ ଭାଇ ଅମ୍ବାନୀ ଇଏ ଫୁଲା ଭାଇ ମାନେ ମୋ ଭାଇର ଆରେ ଫଟୋ ନଉଛୁ କି ଭାଇ ମୁଁ ଗୋଟେ କଥା କହିବି କଣ ଠେକୁଆ ଦୌଡି ଦୌଡି ଯୋଉଠି ହଁ କଇଁଚ ଚାଲି ଚାଲି ସେଇଠି ଆଚ୍ଛା ହଁ ଇଏ ଭାବୁଛି ମୋ ଯୋଉ ସମ୍ପତ୍ତି ମୁଁ ଯେତିକି ଅର୍ଜନ କଲାଣି ତା ଦେହରୁ ଅଧେ ତତେ ଦେଇଦେବି ନାଇଁ ଭାଇ ସେ କଥା ନୁହଁ ବା ତମେ ଶେଷରେ ଯାହା ହବ ମୁଁ ବି ସେଇଆ ହେବି ହେଲା ତମେ ଶେଷ କେମିତି ତମେ ଶେଷରେ ଯାହା ହବ ମୁଁ ସେଇଆ ହେବି କେମିତି ମତେ ବୁଝେଇକିରି ଯା ମୁଁ ଏତେ କଷ୍ଟ କରିକିରି ଆସି ଟପ୍ ଲେଭେଲରେ ପହଞ୍ଚିଛି ମୁଁ କେମିତି ସେଇଆ ହେଇଯିବି ମୁଁ ଯାହା ଅଛି ତୁ କେମିତି ସେଇଆ ହେଇଯିବି ଭାଇ ମତେ 4ଟା ଲୋକ ନେଇଯିବେ ଆଉ ତମକୁ ବି 4ଟା ଲୋକ ନେଇଯିବେ ମୁଁ ହେଇଯିବି ମୁଠାଏ ପାଉଁଶ ଆଉ ତମେ ବି ହେଇଯିବ ମୁଠାଏ